ହ୍ୟାଲୋ ଏଭ୍ରିୱାନ୍, ବାହାରି ଗଲୁ ଘରକୁ, କାହିଁକି ନା କାଲିଠାରୁ ଓଡ଼ିଶା ଫେମସ୍ ବରୁଣେଶ୍ୱର ମେଳା ଆମ ଘର ପାଖରେ ହେବାକୁ ଯାଉଛି। ସକାଳୁ ସକାଳୁ ଉଠି ରେଡ଼ି ସେଡ଼ି ହେଇ ବାହାରି ଗଲୁ ଘରକୁ ଯିବା ପାଇଁକା। ଦେଖୁ ଦେଖୁ ପହଞ୍ଚି ଯାଇଥିଲୁ ଘରେ। ଘରେ ପହଞ୍ଚିଲା ପରେ ହେଇଯାଇଥିଲି ଫ୍ରେଶ୍। ଲାୟା ମାମୁଁ ଘରକୁ ଆସିକି ବହୁତ ହି ଖୁସି। ମାମୁଁ ଘରେ ପହଞ୍ଚିବା ପରେ ଲାୟା ତାର ଲଞ୍ଚ କରିଥିଲା କମ୍ପ୍ଲିଟ୍। ତା ସାଙ୍ଗରେ ଆମେ ବି ଆମର ଲଞ୍ଚ କରିଦେଇଥିଲୁ କମ୍ପ୍ଲିଟ୍। ଲଞ୍ଚ ସାରି ଟିକେ ରେଷ୍ଟ ନେଇଯାଇଥିଲି। ଉଠିଲା ବେଳକୁ ହେଇଯାଇଥିଲା ସନ୍ଧ୍ୟା। ସନ୍ଧ୍ୟାରେ ଭଗବାନଙ୍କର ଆଳତି ଦେଖି ମନଟା ପୁରା ଖୁସି ହେଇଯାଇଥିଲା। ଭଗବାନଙ୍କୁ ନମସ୍କାର କରିକି କରିନେଇଥିଲୁ ସ୍ନାକ୍ସ। ଇଭିନିଂର ସ୍ନାକ୍ସ ବେଳେ ଚାଲିଥିଲା ଆମର ବହୁତ ସାରା ମସ୍ତି, ବହୁତ ସାରା କଥାବାର୍ତ୍ତା। ଏମିତି ମସ୍ତି କରୁ କରୁ ସ୍ନାକ୍ସ କରିଦେଇଥିଲୁ କମ୍ପ୍ଲିଟ୍। ଯୋଉଠି ଆମେ ମାନେ ପିଲାଦିନରୁ ବଢିଛନ୍ତି, ସେଠି ଯୋଉ ଶାନ୍ତି ଥାଏ ନା, ପୃଥିବୀର କୌଣସି କୋଣରେ ବି ସେମିତି ଶାନ୍ତି ମିଳେନି। ଗୋଟେ ଟେଷ୍ଟି ବାଲା ସ୍ନାକ୍ସ କରି ଲାୟାର ମୋର ଟିକେ ଖଟି କରୁଥିଲୁ। ତା ଭିତରେ ଟାଇମ୍ ହେଇଯାଇଥିଲା ଡିନର କରିବାର। ଟେଷ୍ଟି ବାଲା ଡିନର ସରିବା ପରେ ଆମର ଚାଲିଥିଲା ବହୁତ ସାରା କଥାବାର୍ତ୍ତା, ତା ସହିତ ଲାୟା ତା ଅଜାଙ୍କର ମସ୍ତି। ଆଜିର ଏଇ ମିନି ବ୍ଲଗଟି ଏ ପର୍ଯ୍ୟନ୍ତ ରହିଲି। ଦେଖା ହବା ପୁଣି ଗୋଟେ ନେକ୍ସଟ ମିନି ବ୍ଲଗରେ। ବାଏ ବାଏ, ଜୟ ଜଗନ୍ନାଥ।